ମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ତଥା ପାନିଜଳ ବିଭାଗର ମନ୍ତ୍ରୀ ନବୀରାୟ ରାୟ ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା ଆଜ୍ଞା ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଯେଉଁ ଆପଣଙ୍କର ଯେଉଁ ବିଭାଗଟି ସିଧାସଳଖ ଭାବରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଲୋକଙ୍କ ସୁବିଧା ଅସୁବିଧା ସହିତ ଜଡ଼ିତ ତେଣୁ ବର୍ତ୍ତମାନ ସମୟରେ କଣ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ ବିଭାଗରେ ନିଶ୍ଚିତ ଭାବରେ ମୋର ବିଭାଗର ବହୁତ ଗୁରୁ ଦାୟିତ୍ୱ ଅଛି যেটি গাঁর সমস্যা গাঁর লোক সমস্যা এবং বস্তুত ভারতীয় জনতা পার্টি যে প্রত্রুতি দিয়েছেন সে প্রত্রুতির মুখ্য বিন্দু হচ্ছে মো গাঁ অঞ্চল পানীয় জল সমস্যা কমিটি দূর হব লোক মানে কমিটি ঘর পাইপারে লোক মান কমিটি কনেকটিভিটি হয়ে পাব গাঁর কমিটি উন্নতি হয়ে পো ব্যবস্থা অঞ্চল ব্লক সেই ব্যবস্থা ভিতরে লোক মানে কমিটি তলস্তর প্রতিনিধি মান সহ যোগাযোগ করে সে কাম সাধন হয়ে পাব এই প্রত্যেক বিষয় কু চেম্বর হওয়ার কথা সে চেম্বর আজ আমি শুভারম্ভ কলু ତିନୋଟି ବିଭାଗ ଥିବା ଦୃଷ୍ଟିରୁ ଏବଂ ତିନି ବିଭାଗ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ବିଭାଗ ଅଛି ବିଭିନ୍ନ ବିଭାଗକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ତ ପ୍ରତ୍ୟେକ ବିଷୟକୁ ଯଦି ଠିକ୍ଠାକ୍ ଭାବରେ କାର୍ଯ୍ୟାନ୍ୱୟନ କରିବାକୁ ହେଲେ ଚେମ୍ବରରେ ଆଲୋଚନା କରିବା ବିଭାଗର ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ନ କଲେ କାମ ଗରିବ ପାଖକୁ ପହଞ୍ଚି ପାରିବନି ଗାଁ ପାଖକୁ ପହଞ୍ଚି ପାରିବନି ସେ ଦୃଷ୍ଟି ନେଇ ଆଜି ଆମ ଚେମ୍ବର ପୂଜା କଲୁ ଏବଂ ଦୁଇ ବିଭାଗର ପଞ୍ଚାୟତରାଜ ବିଭାଗ ଏବଂ ରୁରାଲ୍ ଡେଭଲପମେଣ୍ଟ ବିଭାଗର ଏବେ ଅଧିକାରୀଙ୍କ ସହିତ କଥାବାର୍ତ୍ତା ଅଛି ଆଉ ଗୋଟେ ଦେଖିବା ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଆମ ଗାଁ ଆମ ବିକାଶ ନାମକ କାର୍ଯ୍ୟକ୍ରମ କରିଥିଲେ ଯୋଉଥିରେ କି ପଞ୍ଚାୟତକୁ ପଚାଶ ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ଏବଂ ସେଠାରେ ଉନ୍ନତିକରଣ କରାଯିବ ସେ କାର୍ଯ୍ୟକ୍ରମ ନୂଆ ସରକାର ଜାରି ରଖିବେ ନା ତାକୁ ବନ୍ଦ କରିବେ ପଚାଶ ଲକ୍ଷ ଟଙ୍କା ଦେଇଥିଲେ କାହା ଆଧାରରେ ଦେଇଥିଲେ ନା ପଞ୍ଚାୟତ সরপঞ্চ দিয়ে না পল্লী সভা গ্রামসভার অনুমোদন হয়েছিল এ প্রকার ব্যবস্থা দেখিলা ভিতরে বিজু জনতা দলর কর্মকর্তা মানে কিপর থান হে দৃষ্টি দিয়া দিয়েছিল দ্বিতীয় কথা হল চবিশ বর্ষ রহলে চিস বর্ষ ভিতর এই যে পাঁচ বর্ষর কার্যকাল এক পাঁচ বর্ষ কার্যকাল ভিতরে যে খসড়া প্রস্তুত হওয়ার কথা প্রথম যদি খসড়া প্রস্তুত হব তাহলে ডিপার্টমেন্ট সেই হিসাবে তার এখানে দেখা গলা যে ওয়ান ম্যান আর্মি হিসাবে ঘুরি দিও তাপরে ভাগ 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 সমাজ দিও। ଏ ପ୍ରକାର ଯେଉଁ ଚରିତ୍ର ହେଲା ଏହା ଫଳରେ କି ଓଡ଼ିଶାର ଲୋକଙ୍କର ଭାବାବେଗ ଓଡ଼ିଶା ଲୋକଙ୍କର ଯେଉଁ ଏକତାର ମନୋଭାବ ଗୋଟେ ବିଭିନ୍ନ ସମୟରେ ପ୍ରତିପାଦିତ ହୋଇଥାଏ ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଯେଉଁ ବିଷୟରେ କି ଲୋକମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଲା ସେହି ଦୃଷ୍ଟିରୁ ଆମେ କ'ଣ କରିବୁ ଆଗାମୀ ପାଞ୍ଚ ବର୍ଷ ଶହେ ଦିନର ଖସଡ଼ା ପାଞ୍ଚ ବର୍ଷର ଖସଡ଼ା କ'ଣ ପ୍ରସ୍ତୁତ କରିବୁ এই যে গোটেই বিষয় অ বিষয়ক আধাৰ কৰি আমি পঞ্চায়ত পঞ্চায়তৰাজ সিষ্টম কমে কাৰ্যন কৰো এৰাল ডেভেলপমেণ্টৰ বি কাৰ্যানে আমি স্থিতি কৰিব নিৰ্দিষ্ট ভাৱে জানিবি আম গাওঁ আমাৰ যোজনা আগত কাৰ্যকাৰী হ'ব ন তাহ বন্দ হৈ যাব আম গা আম বে ঘৰটে তিয়াৰী কৰি দব ଆଉ ସେ ଘର କ'ଣ କେଉଁ ଉଦ୍ଦେଶ୍ୟରେ ହେବ ଏ ପ୍ରକାର ଗୋଟେ କ୍ଲବର ଯେଉଁ ପ୍ରକ୍ରିୟା ଥିଲା ସେହି ପ୍ରକାର ପ୍ରକ୍ରିୟା ଭିତରେ ସୀମିତ ରହିଛି ଦ୍ୱିତୀୟ କଥା ହେଉଛି ମନ୍ଦିର କଥା ଅଛି ମନ୍ଦିରର ଲୋକଙ୍କର ସବୁ ସମୟରେ ଲୋକଙ୍କ ଶ୍ରଦ୍ଧା କେନ୍ଦ୍ର ମସ୍ଜିଦ୍କୁ ଚର୍ଚ୍ଚକୁ ଯେଉଁ ଦେଖିଛନ୍ତି ଶ୍ରଦ୍ଧା କେନ୍ଦ୍ର ଏଇଟା ଏଚୟୁଏଲ୍ ଚାଲୁଛି ଆମେ କହିପାରିବା ଆଗକୁ ବର୍ତ୍ତମାନର ସରକାର ବିଚାର କରିବେ ଏବଂ ବନ୍ଦ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି ବୋଲି କହିପାରିବା ବନ୍ଦ କରିପାରିବ ବନ୍ଦ କରିବା ତ ଅନ୍ୟ ବିଷୟ ଆସୁଛି କିନ୍ତୁ ଆମର ଆଧାର ରହିବ ଯେ ଲୋକଙ୍କର ସରକାର ଲୋକଙ୍କ ଆଧାରରେ ଆଧାରିତ ହିଁ କାମ ଆମେ ତିଆରି କରିବୁ মোৰ ঘৰ যোজনা যা ঘৰ হি দিয়া বৰ্তমান সময়ত হ'ব নাছিল যোজনাৰ হি নহয় এতিয়া যোজনা কলা কাউণ্টৰ যোজনা ৰখিছিল হিধিকাৰী মিলু নহয় যে যোজনা লোক বুজি নাহোজনা কেনা কেৱল চৰকাৰ মোৰ ঘৰ গোটেই না মোৰ চৰকাৰ গোটেই না ফাইভ টি স্কুলৰ না কিন্তু কমিটি লোকৰ ইনভলভমেণ্ট এইবোৰ যে স্কুলটো চৰকাৰ আগ তিয়াৰী কৰি নল কৰি বুদ্ধিজীৱী লোক মানে অনুভৱী লোক মানে

ଆଉ କଣ କଣ ନୂଆ ଇନିସିଏଟିଭ ନୂଆ ପଦକ୍ଷେପ ନେବେ ଯାହା ଦ୍ଵାରା ଲୋକଙ୍କୁ ସୁବିଧାରେ ମିଳିପାରିବ କିମ୍ବା ପଞ୍ଚାୟତରାଜ ବ୍ୟବସ୍ଥାରେ କିପରି ଭାବରେ ଲୋକଙ୍କ ପାଖକୁ ସୁବିଧା ପହଞ୍ଚି ପାରିବ ସେଥିପାଇଁ କଣ ନୂଆ ଖସଡ଼ା ପ୍ରସ୍ତୁତ କରିବାର ଭିତରେ ଯେତେବେଳେ ଆମ ଚେମ୍ବର ହେଲା ଏବଂ ଆଗାମୀ ଶହେ ଦିନର ଖସଡ଼ା ଏବଂ ପାଞ୍ଚ ବର୍ଷର ଖସଡ଼ା ପ୍ରସ୍ତୁତ କରିବି ଆପଣ ଆଶ୍ଚର୍ଯ୍ୟ ହେବେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ମୁଁ ସମସ୍ତ ତଳସ୍ତରର ବିଭାଗୀୟ ଅଧିକାରୀକାରୀମାନଙ୍କ ସହିତ ମୋର ଏ ଭିତରେ ବୈଠକ ଅଛି ବୈଠକରେ ଆମେ ଆଲୋଚନା ରଖିବୁ ଆଉ ସେ ଆଲୋଚନା ପରିଧି ଭିତରେ ଆମେ ଅଳ୍ପ ଦିନ ଭିତରେ ଆମ ଗୋଟିଏ ହପ୍ତାହ ଭିତରେ মোৰ বিভাগতৰাজ ব্যৱস্থাৰে পল্লী সভা নিৰ্ণায়ক ভূমিকা উন্নতি পল্লী সভা আমি দেখুছো গুড়া দিন বন্দ ৰ বৰ্তমান সময়ত পল্লী সভা পুনি থাকে আৰম্ভ কৰা মোৰ বিভাগ সক্ষম অ আমে পল্লী সভা প্ৰকৃতিৰে লোক আচন্তু গ্ৰাম সভা প্ৰকৃতিৰে লোক আচন্তু ঝগড়াৰ কেন্দ্ৰবিন্দু নহব লোক হি সুবিধা পাওঁ যোন হিটাধিকাৰী যোজনাৰে অন্তৰ্ভুক্ত হৈ পাৰিব সেই আধাৰকু আধাৰিত কৰি আমি তাৰ গোটে সূচনা প্রস্তুত করছো যে পলিশ গুরুত্ব দিয়া সরকার নিশ্চিত ভাবে লোক সরকার লোক গুরুত্ব আছে সে গুরুত্ব কু আধার করে আমি লোক মানুষ কাম করব प्रतिक्रिया सु पञ्चातराज मन्त्रीको जहाँ प्रतिक्रिया रहविधार विभिन्न प्रकार राज्य को जो योजना जो रहेको जो पहचा वर्तमान मुख्यमंत्री मुख्यमन्त्रीको जहाँ निर्देश रहिपै विभागीय मंत्री बर्तन समय तत्परता प्रकाश पाँच अन्यपटे पूर्व सरकार जो योजना गुडिक रहिँसेगुडिको बर्तमान कार्य न सम्भावना थियो जहाँ भाग्यो मन्त्री सूचना दोउथिले भुवनेश्वर रो क्यामेरा पर्सन विकासका सह नवकिशोर साहू कनक न्यूज